ଟିକେ ଯିବ ଏଇଟା କଣ ନା ହେଲେ ବୁଢ଼ିଆ ହେଇଥାନ୍ତା ତୁ ଇଏ ତେଲ ପାଇ ରହୁନ ଏଠି ଆମେ ପକୋଡ଼ା ଛାଣୁଛୁ। ଆମର ଟିଙ୍ଗରି ପିଲା ଗୋଟେ ଆସିଛି ଭୋଜି ଖାଇବାକୁ। ଆଡ଼ଭାନ୍ସ ଆମେ ଭୋଜି କରିଦେଉଛୁ ଗୋଟେ ଦିନ ଆଗରୁ। ଆମର ଶଳା ଢେଙ୍ଗାଶଳା ଯାଉଛି ଆମର ନଦୀ ବା ନାଳ, ଆମେ ନଦୀ କହୁଛୁ। ଏଠି ଭୋଜି କରୁଛୁ ଆଉ ନେମାଲ କରିବାକୁ ଆସିଲେ ଭାତ ଦେଖିବେ। ମୁଁ ବର୍ତ୍ତମାନ ପକୋଡ଼ା ଛାଣିବାରେ ବ୍ୟସ୍ତ ଅଛି, ଆଉ ମୁଁ କିଛି କହିପାରୁନି। ଦିଲ୍ଲୀପ ତମେ କ'ଣ କରୁଛ? କ'ଣ କରୁଛ କହିଦିଅ ତ ଟିକେ। ପରଟା ରୁଟି ଛଣା ହଉଛି ଏଠାରେ। ନମଲପୁରୀ ବାବୁ କ'ଣ କରୁଛ? ଚାଲିଛି। ହଉ ହଉ ଆଡ଼ଭାନ୍ସ ଭୋଜି କରାଯାଉଛି ନୂଆ ବର୍ଷର। Happy New Year 2006 with you. ଏବେ ପକୋଡ଼ା ସହ ଥମ୍ସ ଅପ୍ ସ୍ପ୍ରାଇଟ୍ ଚିକେନ୍ ହେଉଛି। ଏପଟେ ପକୋଡ଼ା ଭଡ଼ା ଚାଲିଛି, ସେପଟେ ରୁଟି ସେକା ଚାଲିଛି। ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଗୋଟେ ଦିନ ଆଗରୁ ଆମେ ଭୋଜି କରିଦେଉଛୁ। 1 ତାରିଖ ଗୁରୁବାର ପଡ଼ୁଛି, ସେଥିପାଇଁ ବୋଲିକି ଆମେ ଆଜି ହିଁ ଭୋଜି କରିଦେଲୁ ନ୍ୟୁ ଇୟର୍ ଭୋଜି। ଆମର ଏଠି ବକ୍ସ ଲାଗିଛି, ଗୀତ ଲାଗୁଥିବ, ଶୁଣୁଥିବ, ଦେଖିବ। ଭଲ ଲାଗିଥାନ୍ତା ମସଲା ବେଶୀ ହେଇଗଲା। ତୁ ମସଲା ବେଶୀ ହେଲା ବୋଲଛୁ ନା, ତୁ ଅଣ୍ଡା ନ ପକେଇଦେଲେ ନାଇଁ ହୁଏ ନାଇଁ ବଢ଼ିଆ ହେଇଥାନ୍ତା ହେଲା। ଅଣ୍ଡା ମାଗିବା ଓଭରଲୋଡ୍ ଠିକ। ବାସ୍ ହେଇଯିବ। ଗୌର ଭାଇ କ'ଣ ଖାଉଛ? ରୁଟି ଚିକେନ୍। ରୁଟି ହେଇକି ଚିକେନ୍, ଦେଶୀ କୁକୁଡ଼ା କି? ଦେଶୀ ଚିକେନ୍। କାତଟି କାଟ ତ ଦେଖା ଯାଉନି ତ। ସୁପର ହେଇଛି ନା? ଆଡ଼ଭାନ୍ସ କରିଦେଲ କ'ଣ ପାଇଁ? ଭୋଜି କ'ଣ କି ବୋଲେ 2025 ମସିହା ଶେଷ ସମୟରେ ଆମେ ଆଜି ଦେଶୀ ଚିକେନ୍ ଭୋଜି କରୁଛୁ। ରୁଟି ହେଇକି ଦେଶୀ କୁକୁଡ଼ାର ମାଂସ। ଆମ ନେମାଲପୁରୀ ଅଛି ବାଡ଼ୁଛନ୍ତି। ସୁପର ଡାଲି କେମିତି ହେଲା? ହଁ, ଯିଏ ଖାଇବ ସିଏ ଜାଣିବ। ସେମିତି ହେଇଛି। ରୁଟି ଅଛି। Advance Happy New Year! Advance Happy New Year! Advance Happy New Year! बैठिया हो, फोटो उठाओ ना वीडियो को। वीडियो करछि। 26 मैं टिके धरबी जा जा यार देखबे खाइबाटा बा खाइबाटा देखाउ तो केमते दसियागा गुरु बोलती ना भलो छी गुरु खाइबाटा। हां आउ एडा से गुरु टिके इंटरनेशनल हला किछि को धर तमा भाई नवा वर्ष रे 25 भाई तुम माने कोड आस्तिला जे
ଆମେ ଆସିଥିଲୁ ପିକନିକ୍ କରିବା ପାଇଁ ହେଲା ଆଉ ପିକନିକ୍ ଆପଣଙ୍କର ଗାଁ କୋଉଠି ପାଜଲି ବନ୍ଧ ପାଜଲି ବନ୍ଧ ହେଲେ ପିକନିକ୍ କରିବାକୁ ଆସିଥିଲ କେତେ ଜଣ ଆସିଥିଲ ଆସିଥିଲୁ 12-13 ଲୋକ 12-13 ଲୋକ ଠିକ ଅଛି ଭୋଜି କଲ ଭୋଜି କଲୁ ହଁ। ପକୋଡା କଲୁ ବାସ୍ ପ୍ଲସ ରୁଟି କଲୁ ବାସ୍ ପରଟା ବୋଲ ମୋ ରୁଟି ପରଟା। କାହିଁ ବୋଲଛ ପରଟା କଲୁ ହଁ ତା ମଧ୍ୟ ସାথେ ପକଡା କଲୁ ଓ ସରି ଚିକେନ ଝୋଳ ସହିତ ରୁଟି ଖାଇଲୁ ହଁ ଭାତ ଡାଲି ତରକାରୀ ଖାଇଲୁ ବାସ୍ ମିଠା ଖାଇଲୁ ପକଡା ବୋଲ ନ Thumbs up, Sprite. ଥମ୍ସ ଅପ୍ ପିଇଲୁ ସ୍ପ୍ରାଇଟ୍ ପିଇଲୁ ସବୁ ଖୁସି ସବୁ ଖୁସି ସବୁ ଖୁସି Happy New Year! ଶୁଣ ଭାଇ ଆଉ ଆଜିର ମଣିଷ କାଲିକି ନଥିବ ଆଜିର ମଣିଷ କାଲିକି ନାହିଁ ମଣିଷ ଜୀବନ ବାଣୀ ଫୁଟକା କିନ୍ତୁ ଆମେ 2026ରେ ବଞ୍ଚିଛୁ ସମସ୍ତେ ସମସ୍ତେ ମିଳିମିଶିକରି ଭୋଜି କଲୁ ସମସ୍ତେ ସୁଖ ଶାନ୍ତିରେ ଆମେ ଭୋଜି କରି ଖାଇଲୁ ସମସ୍ତେ ଏମିତି ସବୁବେଳେ ରହୁ ଏମିତି ସବୁବେଳେ ଚାଲୁ ଏମିତି ସବୁବେଳେ ହଉ ସମସ୍ତେ ହସ ଖୁସି ରହିବା ବର୍ଷ ବର୍ଷ ଧରି 2026ଟା ଆମେ ପାଳିଲୁ କିନ୍ତୁ 2027 ବି ଆଗମନ ଆମେ ଭଲରେ ପାଳିବା ବୋଲି 25ରେ ପାଳିଲୁ ବୋଲେ 2026 ଷ୍ଟାର୍ଟ ହବ 2025ରେ ପାଳିଲୁ 2026ଟା ଆରମ୍ଭ କଲୁ କିନ୍ତୁ ଆମେ 2027ଟା ବି ଆମେ ଭଲରେ ପାଳିବୁ ବୋଲିକି ଆମେ ଚାହୁଁଛୁ ଓକେ ଓକେ ବାଳ କହୁଥିଲା ଓକେ